डिस्क्लेमर, मेरी आप सबसे गुजारिश है, ये वीडियो सिर्फ एंटरटेनमेंट के लिए। मेरी वीडियो का मकसद सिर्फ सोसाइटी में गंदगी फैलाने वालों को साफ करना है। तो लिहाजा इस वीडियो को अपने दिल के फेफड़ों पे मत लेना। ज्यादा तबीयत खराब हो तो किसी अच्छे डॉक्टर के पास जाकर अपना इलाज करवा लेना। चलिए शुरू करते हैं। ମୁଁ ଏ ଭିଡ଼ିଓ ଦେଖିକି ଖାଲି ଏତିକି ହିଁ କହିବି କି ଭାଇ ତମେ ଯଦି ଭଜନ ଡାନ୍ସ କରୁଛ ବା କୀର୍ତ୍ତନ କରୁଛ ତେବେ ଝିଅମାନର ଅଲଗା କର, ପୁଅମାନର ଅଲଗା କର। ଆଉ ଯଦି ପୁଅ ଝିଅ ମିଶାଇକି କରିବ ତେବେ ଏମାନେ ଏମିତି ହିଁ କରିବେ। ଆରେ ଭାଇ ସବୁଆଡ଼େ ମାନେ ଦୁନିଆରେ ଲୋକମାନେ 24 ଘଣ୍ଟା ଭଗବାନର ନାଁ ଜପୁଛନ୍ତି, ଆଉ ଏମାନେ ମଜାକ ବନେଇ ରଖିଦେଇଛନ୍ତି। ଏଟା ଭଜନ ବା କୀର୍ତ୍ତନ ନୁହଁ, ଏଟା ତ ମେଲୋଡି ଡାନ୍ସ। ସୋଡ଼ା ମାନେ ଭଗବାନ ନାଁରେ ମେଲୋଡି ଡାନ୍ସ ଚଲେଇଛ। ହଁ, ଏମାନର ବି କିଛି ଭୁଲ ନାହିଁ, ସବୁ ଭୁଲ ସେମାନଙ୍କର। ଯେଉଁମାନେ ଏମାନଙ୍କୁ ଶିଖାଇଛନ୍ତି ସବୁ ଭୁଲ ତାର। ଯଦି ମୋ ହାତରେ ଗୋଟେ ଥର ପଡ଼ିଗଲା ତେବେ ତାର 2 ଗୋଡ଼ ମଝିରେ ମାରି ମାରି ହଟାଇ ଦେବି। ନାଇଁ ନାଇଁ, ତୁ ଖାଲି ଏମିତି ଏମିତି କାଇଁ କରୁଛୁ? ହଁ, ତତେ ଦେଖି ଦେଖି କେତେ ଜଣ ଟ୍ରାଏ କରୁଛନ୍ତି। ୟାକୁ ଦେଖ। ବିଚାରାର ହାଲତ କେମିତି ହେଇଛି ମତେ ବି ଦେଖିକି ଦୁଃଖ ଲାଗୁଛି। ଖାଲି ତୋରି ପାଇଁ ୟାର ଏମିତି ଅବସ୍ଥା। ଗୋଟେ ଜିନିଷ ଭଲ କି ଦେଖ, ଯେତେ ଜଣ ବି ଡାନ୍ସ କରୁଛନ୍ତି ସବୁର ମାଇଣ୍ଡ ଅଲଗା ପଟେ ଅଛି, ଆଉ ୟାର ମାଇଣ୍ଡ ଟିକେ ଅଲଗା ପଟେ ଅଛି। କୁଆଡ଼େ ସେ କ୍ୟାମେରାମ୍ୟାନ୍ ପାଖେ। ତାକୁ ହିଁ ଦେଖୁଛି, ଇଆଡ଼େ ଦେଖୁଛି, ସିଆଡ଼େ ଦେଖୁଛି, ପୁଣି ତାକୁ ହିଁ ଦେଖୁଛି। ଆକ୍ଚୁଆଲି ହେଇଥିବ କିଏ? ତୁ ଯଦି ନାଗିନ ହେଇଥିବୁ ହେଲେ ସେ ନାଗ ହେଇଥିବ। ନାଗ ହେଇଥିବ। ଧରିଦେଲି। ଆଉ ଗୋଟେ କଥା, ଏମିତି ଲୋକମାନଙ୍କୁ ଦେଖିଲେ ଚପଲ କାଢିକି ମାର। ମୋର ଫୁଲ୍ ସପୋର୍ଟ, କେହି କିଛି କରିବେନି, ଏଟା ତମକୁ ସାବାସି ଦେବେ। ଏତିକିରେ ଭିଡ଼ିଓ ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ। ଜଲ୍ଦି ମିଳୁ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।